हाय ସାଙ୍ଗମାନେ ଦେଖନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଗୋଟେ ରେସିପି ବିନ୍ସ ଧଣିଆ ପତ୍ର ପକାଇ କେମିତି ଭଜା ଭାଜିବେ ଆଉ ବହୁତ କମ ସମୟରେ କେମିତି ଟେଷ୍ଟି ଭଜାଟେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ ମୁଁ ଏଠି ଧଣିଆ ପତ୍ରକୁ କାଟି ନେଲି ତା ସାଙ୍ଗକୁ ମୁଁ ବିନ୍ସ ପାଣିରେ ପକାଇ ବଏଲ କରି ନେଉଛି। ତାପରେ ମୁଁ ଧଣିଆ ପତ୍ରକୁ ଭଲସେ ଧୋଇ ନେଲି ତାପରେ ମୁଁ ତାକୁ କାଟିଂ ବି କରିଦେଲି। ତାପରେ ମୁଁ ଦେଖୁଛି ଏବେ ଚେକ୍ କରୁଛି ମାନେ ବିନ୍ସ ବଏଲ ହେଲା କି ନାହିଁ। ଏବେ ଦେଖନ୍ତୁ ଧଣିଆ ପତ୍ର ବି ମୋର କଟିଂ ହେଇଯାଇଛି। ମୁଁ ଏବେ ତାକୁ ବିନ୍ସରେ ପକେଇବି ତାପରେ ମୁଁ ଦୁଇ ଜଣକୁ ମିକ୍ସ କରିନେଲି। ମିକ୍ସ କଲା ପରେ ଦୁଇ ଜଣ ଯାକ ଭଲସେ କୁକ୍ ହେଇଗଲା। ଏବେ ମୁଁ ରସୁଣ ଆଉ ମିର୍ଚି ଆଉ ମୁଁ ତା ସାଙ୍ଗକୁ ଜିରା ସୋରିଷର ଗୋଟେ ଛୁଙ୍କ ଲଗେଇବି। ଦେଖନ୍ତୁ ସାଙ୍ଗମାନେ ଛୁଙ୍କ ଲଗେଇ ସାରିଲା ପରେ ଦେଖ ଏତେ ଟେଷ୍ଟି ଲାଗିବ ନା। ଏବେ ଦେଖନ୍ତୁ ମୁଁ ମଷ୍ଟାର୍ଡ ଅଏଲ୍ ପକାଉଛି ତା ଦେହରେ ମୁଁ ମିର୍ଚି ପକେଇବି। ଯେ ମିର୍ଚି ପରେ ମୁଁ ତାକୁ ଛୁଙ୍କ ଲଗେଇବି ରସୁଣ ଆଉ ମଷ୍ଟାର୍ଡ ଆଉ ଜିରା ପକେଇକି ଛୁଙ୍କ ଲଗେଇବି। ତାପରେ ଛୁଙ୍କ ଲଗେଇଲା ପରେ ଏତେ ଟେଷ୍ଟି ତମେ ପଖାଳରେ ବି ଖାଇପାରିବ ଗରମରେ ବି ଖାଇପାରିବ।